ନମସ୍କାର, ଆଜି ଗୋଟିଏ ନୂଆ ରେସିପି ସାଥିରେ ମୁଁ ଆପଣଙ୍କ ପାଖରେ ପୁଣି ପହଞ୍ଚିଗଲି। ଆଜି ଆମେ ବନେଇବା ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ପାଇଁ ପ୍ରଥମେ ଆମେ ଗୋଟିଏ ବାଉଲ୍ ନେଇଗଲେ, ସେଥିରେ ଆମେ ଚିକେନ୍ ପକାଇଲେ। ଚିକେନ୍ ପକାଇଲା ପରେ ଆମେ ଏଥିରେ ଜିଞ୍ଜର ଆଉ ଅଦାର ଯେଉଁ ଚପ୍ କରିଥିଲେ, ସେଥିରେ ଆମେ ଗୋଟିଏ ସ୍ପୁନ୍ ଲେଖାଏଁ ପକାଇଦେଲେ। ଆଉ ଆମର ଯେଉଁ ଧଳା ରାଶି, ସେଥିରେ ଆମେ ପକାଇଲେ। ଗ୍ରୀନ୍ ଚିଲି ଚପ୍ ପକାଇଲେ, ଭେରୁସୁଙ୍ଗା ପତ୍ର କାଟିକି ରଖିଲେ ସେଇଟା ପକାଇଲେ, ଧନିଆ ପତ୍ର ପକାଇଲେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକାଇଲେ, ଆରୋମାଟିକ୍ ପାଉଡ଼ର ପକାଇଲେ, ସଲ୍ଟ ଟୁ ଟେଷ୍ଟ ଆପଣ ପକାଇ ପାରିବେ। ତାପରେ ଆମେ ଅଣ୍ଡା ପକାଇଦେବା ଏଥିରେ। ଆମ ଅଧା ଅଣ୍ଡା ପକାଇଲି। ଅଧା ଅଣ୍ଡା ପକାଇ ସାରିଲା ପରେ ଗୋଟିଏ ଲେମ୍ବୁ ସେଥିରେ ମୁଁ ଚିପୁଡ଼ି ଦେଲି। ଦେଖନ୍ତୁ, ଲେମ୍ବୁ ଚିପୁଡ଼ି ଦେଲା ପରେ ତାକୁ ଟିକେ ଭଲରେ ମିଶାଇ ଦେବା। ତାକୁ ଟିକେ ଭଲ ଭାବରେ ମିଶାଇ ଦେଲେ। ମିଶାଇ ସାରିକି ସେଥିରେ ଆମେ ଟିକେ କଲର୍ ଟିକେ ଆଡ଼୍ କରିବା। ଯେହେତୁ ଆମେ ଦେଶୀ ଷ୍ଟାଇଲ୍ରେ ବନାଉଛେ, ଟିକେ କଲର୍ ଆଡ଼୍ ନ କଲେ ଆମକୁ ଭଲ ଲାଗିବନି। ସେଥିରେ ଆମେ ପୁଣି ମଇଦା ଆଡ଼୍ କଲେ ଆଉ କର୍ଣ୍ଣଫ୍ଲାୱାର ଆଡ଼୍ କଲେ, ଦୁଇଟା ଯାକ ଆମେ ଆଡ଼୍ କଲେ, ଯାହାକୁ ଆମେ ଆରୋରୁଟ୍ ପାଉଡ଼ର କହୁଛେ। କର୍ଣ୍ଣଫ୍ଲାୱାରଟାକୁ ଆମେ ସେଠୁ ଦୁଇଟାକୁ ମିଶାଇ ଦେଲେ। ଟିକେ ପାଣି ପକାଇବା, ପୁଣି ତାକୁ ଭଲ ଭାବରେ ମିଶାଇ ଦେବା। ଆମର ଯେଉଁ କୋଟିଂ ଦରକାର, ସେଇଟା ବେଶୀ ମୋଟା ଆମକୁ ଆବଶ୍ୟକତା ନାହିଁ, ଆମେ ଟିକେ କମ୍ କୋଟିଂ ଦେଇ କରିବା। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଆପଣଙ୍କ ପାଟିରୁ ତ ନାଳ ବୋହିଯିବନି ଦେଖିକି। ପୂର୍ବରୁ ମୁଁ ମୋର ଫାୟାରଟା ରେଡ଼ି କରିଥିଲି ଆଉ ଚିକେନଟାକୁ 20-30 ମିନିଟ୍ ପରେ ଆଣିକି ଫ୍ରାଏ କରିବା ପାଇଁ ରେଡ଼ି କରିଦେଲି। ଚିକେନ ପକୋଡ଼ାକୁ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଟିଏ ଗୋଟିଏ କରି ଫ୍ରାଏ କରିଦେଲି। ଫ୍ରାଏ କରିବା ପରେ ତାକୁ ବାହାର କରିବା ପାଇଁ ବି ରେଡ଼ି ହେଇଗଲି। ଯେମିତି ଦେଖିଲି ମୋର ଚିକେନଟା କୁକ୍ ହେଇଯାଇଛି, ତାକୁ ମୁଁ ଉଠେଇଦେଲି। ଉଠେଇ ଦେଲା ପରେ ଦେଖନ୍ତୁ, ତା'ର ଯେଉଁ କଲର୍ଟା କେମିତି ଭଲ ଦେଖାଯାଉଛି ଆଉ ବହୁତ କ୍ରିସ୍ପିନେସ୍ ଅଛି ଉପରଟା, ଭିତରଟା ବହୁତ ସଫ୍ଟ ଅଛି। ଆପଣ ଯେତେବେଳେ ମୁଁ ଗୋଟେ ଭାଙ୍ଗିବି ବର୍ତ୍ତମାନ, ତୁମେ ଦେଖିପାରିବେ। ଦେଖନ୍ତୁ, ମୁଁ ତାକୁ ପ୍ଲେଟିଂ ବି କରିଥିଲି। ତା ଉପରେ ଗୋଟିଏ ଗୋଟିଏ ସ୍ଲାଇସ୍ ଓନିଅନ୍ ରଖିଦେଲି, ଗୋଟିଏ ଲେମ୍ବୁ ବି ରଖିଦେବି, ଦେଖିବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ତାପରେ ଗୋଟିଏ ଲେମ୍ବୁ ବି ମୁଁ ରଖିଦେବି। ଲେମ୍ବୁ ରଖିଦେଲେ, ତା ଉପରେ ଲେମ୍ବୁ ଟିକେ ପକାଇକି ଖାଇଲେ ତାର ଯେଉଁ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ଚିକେନ୍ ପକୋଡ଼ା ରେଡ଼ି ହେଇଗଲା। ଚିକେନଟା ବହୁତ ଭିତରଟା ବହୁତ ସଫ୍ଟ ଅଛି, ବାହାର ବହୁତ କ୍ରଞ୍ଚିନେସ୍।